ଗଡ଼ବାଣୀକିଲୋ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋଟିଏ ଗାଁ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହା ଥିଲା ରଣପୁର ଗଡ଼ଜାତର ଅଂଶବିଶେଷ। ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିଥିଲେ ଏହି ଗାଁର ଲୋକେ। ସେଇ ଗର୍ବ ଓ ଗୌରବକୁ ଆଜି ଯାଏଁ ସେମାନେ ସାଥିରେ ନେଇ ଚାଲିଛନ୍ତି। ପରାଧୀନ ଭାରତର ଗଡ଼ଜାତମାନଙ୍କର ଅନ୍ଧାରୀ ଶାସନକୁ ଅବା କିଏ ନ ଜାଣେ। ରଣପୁର ପ୍ରଜା ଆନ୍ଦୋଳନର ଚିର ସ୍ମରଣୀୟ ଏହି ଦୁଇ ମହାରଥୀଙ୍କ ଜନ୍ମ ଗଡ଼ବାଣୀକିଲୋ ଓ ପାଖରେ ଥିବା ଆଉ ଗୋଟିଏ ଗାଁ ବାଦଭୂଇଁରେ। ଭାରତର ସ୍ୱାଧୀନତା ସଂଗ୍ରାମ ତଥା ଗଡ଼ଜାତ ଆନ୍ଦୋଳନ ପାଇଁ ଏକଦା ପ୍ରସିଦ୍ଧି ଲାଭ କରିଥିବା ଗଡ଼ବାଣୀକିଲୋ ଆଜି ଅନ୍ୟ ଏକ ଆନ୍ଦୋଳନ ପାଇଁ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି। ସେହି ଆନ୍ଦୋଳନଟି ଅନ୍ୟ କିଛି ନୁହେଁ, ଗ୍ରାମବାସୀଙ୍କ ଉଦ୍ୟମରେ ସ୍ଥାନୀୟ ଜଙ୍ଗଲର ସୁରକ୍ଷା ଓ ପରିଚାଳନା। ଉଭୟ ହିନ୍ଦୁ ଓ ମୁସଲିମ ବାସ କରୁଥିବା ଏହି ଗାଁ ଗଡ଼ବାଣୀକିଲୋରେ ପ୍ରାୟ 150 ପରିବାର ରହନ୍ତି। ଜନସଂଖ୍ୟା ପ୍ରାୟ 2000। 7 ସାହିକୁ ନେଇ ଗଠିତ ଏହି ଗାଁରେ କିଛି ଆଦିବାସୀ ପରିବାର ମଧ୍ୟ ବାସ କରନ୍ତି। ଆମର ଯାହା କିଛି ଭଲମନ୍ଦ ହେଲେ ଆମର ଗୋଟାଏ ପଞ୍ଚାୟତ, ସେଥିପାଇଁ ଆମର ମାନେ ଗ୍ରାମରେ ମେମ୍ବର ମଧ୍ୟ ବାଛିକି ଆମେ ସିଲେକ୍ଟ କରିଛୁ। ଆମର ଗାଁର କିଛି ଭଲମନ୍ଦ ହେଲେ ସେମାନେ ବୁଝାବୁଝି କରିବେ। ଆଉ ଏଠି ଯେଉଁ ଠାକୁରାଣୀ ଯାତ୍ରା ଆମର ଗୋଟେ ବିରାଟ ବଡ଼ ଯାତ୍ରା ହୁଏ, ସେଥିରେ ଆମେ ସମସ୍ତେ ସହଯୋଗ କରୁ। ଗଡ଼ବାଣୀକିଲୋ ଗାଁର ଲୋକଙ୍କର ମୁଖ୍ୟ ବ୍ୟବସାୟ ହେଲା ଚାଷବାସ। ପାଖାପାଖି 2/3 ଲୋକଙ୍କ ପାଇଁ ଚାଷ ହିଁ ପ୍ରଧାନ ଜୀବିକା। ସୁତରାଂ ଜଙ୍ଗଲ ଉପରେ ଏମାନଙ୍କ ନିର୍ଭରତା ଅପେକ୍ଷାକୃତ କମ୍। ଅବଶ୍ୟ ଏଠି ରହୁଥିବା ଆଦିବାସୀ ପରିବାରମାନଙ୍କ ପାଇଁ ଏହି ଜଙ୍ଗଲ ହିଁ ସବୁକିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଜଙ୍ଗଲ ଉପରେ ନିର୍ଭର ନ କରି ମଧ୍ୟ ଗଡ଼ବାଣୀକିଲୋ ଗାଁର ଜନସାଧାରଣ ଜଙ୍ଗଲର ସୁରକ୍ଷା କରିଆସିଛନ୍ତି। ଏହି ଜଙ୍ଗଲ ସୁରକ୍ଷା ଆଜିକାଲିର ନୁହେଁ, ବହୁ ବର୍ଷ ଧରି ଏହା ଚାଲିଛି। ମଣିଷ ସଭ୍ୟତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବଣ ଜଙ୍ଗଲ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ସେଇଥିପାଇଁ ଚାରିଆଡ଼େ ଆଜି ଜଙ୍ଗଲ ସୁରକ୍ଷାର କୋଳାହଳ ଓ ପ୍ରତିଧ୍ୱନି ଶୁଣିବାକୁ ମିଳୁଛି। ଜନସଂଖ୍ୟାର ବୃଦ୍ଧି ଏବଂ କାଠ ଭଳି ଜଙ୍ଗଲଜାତ ସାମଗ୍ରୀର ବର୍ଦ୍ଧିତ ଆବଶ୍ୟକତା ଯୋଗୁଁ ଯେତେବେଳେ ଜଙ୍ଗଲର କ୍ଷୟ ଘଟିଲା, ଜଙ୍ଗଲ ପାଖରେ ରହୁଥିବା ଲୋକେ ଅନୁଭବ କଲେ ଯେ ନିଜ ଅଞ୍ଚଳର ବୃକ୍ଷ ଓ ସବୁଜିମାର ସୁରକ୍ଷା ନିତାନ୍ତ ଦରକାର। ଜଙ୍ଗଲ ସୁରକ୍ଷା ଆଜି ଆମ ସମାଜରେ ଏକ ମୁଖ୍ୟ ବିଷୟ ହୋଇଛି ସତ, ତେବେ ଏହାର ପରିଚାଳନା ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ଦେଖାଯାଇଛି ଯେଉଁଠି ଜଙ୍ଗଲକୁ ଲୋକେ ସୁରକ୍ଷିତ କରିଛନ୍ତି, ତାର ସାମଗ୍ରିକ ପରିଚାଳନା ପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେଉଛନ୍ତି। ଓଡ଼ିଶାରେ ଗ୍ରାମ ଗୋଷ୍ଠୀଙ୍କ ଦ୍ୱାରା ଯେଉଁ କେତୋଟି ଜଙ୍ଗଲ ସୁରକ୍ଷିତ ହୋଇପାରିଛି, ସେଥିଭିତରୁ ଗଡ଼ବାଣୀକିଲୋ ଗୋଟିଏ। ଆମ ଏ ଗଡ଼ବାଣୀକିଲୋ ଜଙ୍ଗଲ 995 ହେକ୍ଟର, ଇଆଡ଼େ ଗୋଚର 200 ହେକ୍ଟର ଜଙ୍ଗଲରେ, ଏଠୁ ଇଆଡ଼େ ବାକି ଏଠୁ ଏ ସାଇଡ଼। ଖୋର୍ଦ୍ଧା ଫରେଷ୍ଟ ଡିଭିଜନ ଏବଂ ରଣପୁର ଫରେଷ୍ଟ ରେଞ୍ଜ ଭିତରେ ଆସୁଥିବା ଗଡ଼ବାଣୀକିଲୋ ଜଙ୍ଗଲ ଉଭୟ ଗ୍ରାମ୍ୟ ଓ ସଂରକ୍ଷିତ ଜଙ୍ଗଲର ସମାହାର। ଏହି ଜଙ୍ଗଲଟି ଏକ ଉପକ୍ରାନ୍ତୀୟ ମିଶ୍ରିତ ପତ୍ରଝଡ଼ା ଜଙ୍ଗଲ। ଏହି ଜଙ୍ଗଲରେ ବିଭିନ୍ନ ରକମର ଗଛ ଦେଖିବାକୁ ମିଳେ, ମହୁଲଠାରୁ ଆରମ୍ଭ କରି ଆମ୍ବ, ହରିଡ଼ା, ବାହାଡ଼ା, ଜାମୁ, ଲିମ୍ବ ଓ କେନ୍ଦୁ ଆଦି ବିଭିନ୍ନ ପ୍ରକାରର ଗଛ ଆଖିରେ ପଡ଼ନ୍ତି। ଗୁଆକୋଳି,
ନାଗୁଆରୀ, ପୋକଶୁଙ୍ଘା, ନାହାରବେଲି ଓ କୁକୁର ଛେଲିଆ ଆଦି ଗୁଳ୍ମଜାତୀୟ ବୃକ୍ଷ ମଧ୍ୟ ଗଡ଼ବାଣୀକିଲୋ ଜଙ୍ଗଲରେ ଭରି ରହିଛନ୍ତି। ଏକଦା ଘଞ୍ଚ ଜଙ୍ଗଲ ଥିବା ଏହି ଗଡ଼ବାଣୀକିଲୋକୁ ଜଙ୍ଗଲ ବିଭାଗ ଓ ଠିକାଦାରମାନେ ମିଶି ଯେତେବେଳେ ଲୁଟ୍ କରି ଚାଲିଲେ, ଅବଶେଷରେ ଦେଖିବାକୁ ମିଳିଲା କେବଳ କଣ୍ଟାବୁଦା। ଶ୍ରୀହୀନ ହୋଇପଡ଼ିଲା ଏ ପ୍ରାକୃତିକ ଜଙ୍ଗଲଟି। ଜଙ୍ଗଲରେ ଚାଲିଲା ସମସ୍ତଙ୍କ ରାଜତ୍ଵ। ଏହି ଅବସ୍ଥାକୁ ଦେଖି ଗଡ଼ବାଣୀକିଲୋର ସଚେତନ ଗ୍ରାମଗୋଷ୍ଠୀ ଦିନେ ବସି ନିଷ୍ପତ୍ତି ନେଲେ ଯେ ନଷ୍ଟ ହୋଇଯାଇଥିବା ଜଙ୍ଗଲକୁ ସେମାନେ ଜୀବନଦାନ ଦେବେ, ଆଉ ଏହାର ପରିଚାଳନା ମଧ୍ୟ ନିଜ ହାତକୁ ନେବେ। ପଚାଶ ବର୍ଷ 50 ମସିହାରେ ଏ ଜଙ୍ଗଲଟା ଆମେ ପଦର୍ଥଲା ଗ୍ରାମବାସୀ ବସି ଯେ ଜଙ୍ଗଲଟାକୁ ସୁରକ୍ଷା କଲେ। ସୁରକ୍ଷା କରିବା ପରେ ସେ 72-74 ମସିହାରେ ସରକାରର ଯେଉଁ ଗାର୍ଡ଼ ଥିଲା, ସିଏ ଆସି ଏ ଜଙ୍ଗଲଟାକୁ ଉଜାଡ଼ିଲା। ଯେଉଁଠୁ ଉଜାଡ଼ିଲାଠୁ ଗ୍ରାମବାସୀ କହିଲେ ବେଳୁ ବେଳ ଆମ ଜଙ୍ଗଲ ଉଜୁଡ଼ିଲା, ଆଉ ୟାର ତତ୍ତ୍ୱ ଆଉ ଆମେ କେହି ନେଉନାହିଁ, କିନ୍ତୁ ସରକାର ଗାର୍ଡ଼ ଦେଇଛନ୍ତି, ତେଣୁ ଆମେ ସେଇଟାକୁ ତାର ତତ୍ତ୍ୱ ନେବା। ନେଇ ତାକୁ ସେଠୁ ଜଙ୍ଗଲକୁ ଯୋଗ୍ୟ ବ୍ୟବସ୍ଥା କଲେ। ଏଇ 60 ବର୍ଷ ଭିତରେ ସେମାନେ ଦେଖିଛନ୍ତି ଅନେକ ନୂଆ କଥା, ପରଖିଛନ୍ତି ଅନେକ ନୂଆ ବିଷୟ। ଗଡ଼ବାଣୀକିଲୋରେ ଗାଁ କମିଟି ହେଉଛି ଜଙ୍ଗଲ ସୁରକ୍ଷା ଓ ପରିଚାଳନାର କେନ୍ଦ୍ରବିନ୍ଦୁ। ଏକ 11 ଜଣିଆ କମିଟି ଜଙ୍ଗଲ ସମ୍ପର୍କିତ ସବୁ କଥା ଦେଖାଶୁଣା କରନ୍ତି। ଅବଶ୍ୟ ଏଠି ଏକ ସାଧାରଣ ପରିଷଦ ବି ରହିଛି, ଯାହାକି ପ୍ରତିବର୍ଷ ରଜ ସଂକ୍ରାନ୍ତି ବେଳକୁ ଏକ ବୈଠକରେ ମିଳିତ ହୁଏ। ଏହି ସାଧାରଣ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ 11 ଜଣିଆ କମିଟି କାର୍ଯ୍ୟକାରୀ କରନ୍ତି। ଜୈବ ବିବିଧତାରେ ପରିପୂର୍ଣ୍ଣ ଗଡ଼ବାଣୀକିଲୋ ଜଙ୍ଗଲର ସାମଗ୍ରିକ ସୁରକ୍ଷା ଗାଁ କମିଟିର ଦାୟିତ୍ୱ ହୋଇଥିବାରୁ ସେମାନେ ବିବେଚନା କରନ୍ତି କେଉଁଠି, କେତେବେଳେ ଓ କିଭଳି ଜଙ୍ଗଲ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ। ଆଉ ଏହି ବିବେଚନାର ଫଳସ୍ୱରୂପ ଏଠି ଦେଖିବାକୁ ମିଳେ ଜଗୁଆଳି ବ୍ୟବସ୍ଥା। ଆମେ 2 ଗାର୍ଡ଼ ରଖିଛୁ ଆମ ଗ୍ରାମବାସୀ ସମସ୍ତେ। ଏଥିରୁ ଆମେ ଗୋଜି, ନଈ, ବତା ଏବଂ ଜାଳଣୀ କାଠ ସବୁ ଆମେ ପାଉ। ବାକି ଆମେ ଆକଟ କରି ଯେଉଁ ଗଛ ସବୁ ରଖିଛୁ, ସେସବୁ ଆମର କାହାର କେମିତି ଦରକାର ପଡ଼ିଲେ ସେ ଗାଁ ବସିଲେ ସେ ହଣା ହେବ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହୁଥିବାରୁ ଗଡ଼ବାଣୀକିଲୋ ଜଙ୍ଗଲରେ ଆଜି କାଠ ଓ ଅନ୍ୟାନ୍ୟ ବନଜାତ ଦ୍ରବ୍ୟର ଚୋରି ବହୁ ପରିମାଣରେ କମିଛି। ଆର୍ଥିକ ଦଣ୍ଡରେ ଦଣ୍ଡିତ ହେବାର ଭୟ ଥିବାରୁ ବଡ଼ ବଡ଼ କାଠ ଚୋର ଓ ମାଫିଆ ଆଉ ଏଇ ଜଙ୍ଗଲରେ ପଶିପାରୁନାହାନ୍ତି। ଏଥିରୁ ଗ୍ରାମଗୋଷ୍ଠୀର ପ୍ରଭାବ ଓ ପତିଆରାକୁ ଅନୁମାନ କରିହେବ। ଗଡ଼ବାଣୀକିଲୋ ଜଙ୍ଗଲର ଆଉ ଏକ ବିଶେଷତ୍ୱ ହେଲା ଜଙ୍ଗଲ ସଫେଇ। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଜଙ୍ଗଲ ଭିତରେ ଝାଟି ସବୁ ସଫା କରାଯାଏ। ଏଭଳି କରିବାର କାରଣ ହେଲା ବଡ଼ ବଡ଼ ବୃକ୍ଷ ଉପଯୁକ୍ତ ପରିମାଣର ଖାଦ୍ୟସାର ପାଇପାରିବେ ଓ ଜଙ୍ଗଲର ଜୈବ ବିବିଧତା ବୃଦ୍ଧି ପାଇବ। ଏହି ଜଙ୍ଗଲ ସଫେଇ କାର୍ଯ୍ୟ ଅବଶ୍ୟ ଗାଁ ଲୋକଙ୍କ ଦ୍ୱାରା ହୋଇଥାଏ, ତେବେ ଏଥିରେ ସମସ୍ତ ଗ୍ରାମବାସୀଙ୍କ ପ୍ରତି ସମାନ ବିଚାର କରାଯାଏ। ଆମ ଗଡ଼ବାଣୀକିଲୋ ଗ୍ରାମର 150 ବାସିନ୍ଦା ବାସ କରନ୍ତି। 150 ବାସିନ୍ଦା ଭିତରେ ଯେତେବେଳେ ଆମର ତଳି ଜଙ୍ଗଲ ସବୁ ସଫା କରିକି ଜାଳିଣୀ କାଠ ରୂପେ ବ୍ୟବହାର କରିବା ପାଇଁ ଅଣାଯାଏ, ସେତେବେଳେ ଆମ ଗାଁଟାକୁ 4 ବ୍ଲକରେ ବିଭକ୍ତ କରାଯାଏ।
ସେ ବ୍ଲକର ଚାରିଟି ଯାକ ଗୋଟିଏ ଗୋଟିଏ ଦିନ ଡେଟ୍ ମାନେ ଦିନ ଧାର୍ଯ୍ୟ କରାଯାଇଥାଏ। ସେ ଧାର୍ଯ୍ୟ ଅନୁସାରେ ତାଙ୍କ ସାଥିରେ ଯିଏ ଗ୍ରାମର ଜଙ୍ଗଲ ସୁରକ୍ଷାର ଯିଏ ଯୋଗାଳି ଥାଏ ସେ ତାଙ୍କ ସହିତ ଯିବ। ସମସ୍ତ ମାପ ଅନୁସାରେ ସେ ବି ଜଙ୍ଗଲକୁ ଦେଖାଇ ଦିଆଯିବ। ଯେଉଁ 25-30 ଘର ଯେଉଁ ବ୍ଲକ ଅନୁସାରେ ଯେଉଁ ଲୋକମାନଙ୍କର ପଡ଼ିଥିବ ସେମାନେ ସେଇ ଅନୁସାରେ ତାଙ୍କୁ ଆଗକୁ ଆଗକୁ ହାଣି ହାଣି ଯିବେ। ତାଙ୍କର ଭଲ ପଡ଼ୁ ବା ମନ୍ଦ ପଡ଼ୁ ସେଇ ଅନୁସାରେ ସେ କାଠ ଆଣିକି ଆଣିବେ। ସେ କାଠ ଆଣିସାରିଲେ ଏଇ ଗାଁର ଯେଉଁମାନେ ଅଛନ୍ତି ବହୁତ ନିରୀହ ଲୋକ ଅଛନ୍ତି, ବହୁତ ଧନୀ ଶ୍ରେଣୀ ଲୋକ ଅଛନ୍ତି। ଧନୀ ଶ୍ରେଣୀ ଲୋକମାନଙ୍କର ବହୁତ ବଡ଼ ବଡ଼ ଶଗଡ଼ ବଡ଼ ବଡ଼ ବଳଦ ବି ରହିଛି, ଆଉ ନିରୀହ ଲୋକମାନଙ୍କର ଶଗଡ଼ ଥିଲେ ସୁଦ୍ଧା ବଳଦ ନାହିଁ, ସେମାନେ ବହୁ ପରିମାଣର କାଠ ଆଣିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମ ଗାଁର ଗୋଟେ ଠିକ ଗୋଟେ ମିଡିଲ ଜାଗାରେ ଯେଉଁଠିକି ସମସ୍ତେ ପାସ୍ କରିକି ଆସିପାରିବେ ଶଗଡ଼ କାଠ ଆଣିକି, ସେ ଜାଗାରେ ଚକଠୁ ଠିକ ଗୋଟେ ଫୁଟ ଉପରକୁ ଉଚ୍ଚା କରି ଗୋଟେ କାଠ ବନ୍ଧା ଯାଇଥାଏ, ଆଉ ସେ ଅନୁସାରେ କାଠ ଯାହା ଯିଏ ନଦୀ କାଣିବ ସେ ଭିତରେ ଗଳିକି ଆସିପାରିଲା ଭଳି ଆସିବ। କାରଣ ଯଦି ପଣ୍ଡା ଶଗଡ଼ ଯେଉଁମାନେ ଅଛନ୍ତି ସେ ତା ଉପରକୁ ଆଣିବ ବୋଲି, ତେଣୁ ସେ ଅନୁସାରେ ଗୋଟେ ମାପ ଅନୁସାରେ ଗୋଟେ ବନ୍ଧା ଯାଇଥାଏ କାଠ, ତା ଭିତରେ ଶଗଡ଼ ଗଳିକି ଆସିବ। ଏ ଗେଟ୍ଟାରେ ଯାହା କାଠ ବାଜିଲା ସେମାନେ ଶୃଙ୍ଖଳା ମାନିକିରି ଯଦି ମାନିକିରି ଏଠି ଶଗଡ଼ ରୋକିଲେ ରୋକିଲେ ନ ରୋକିଲେ ବର୍ତ୍ତମାନ ତାଙ୍କ ପାଇଁ ଜୋରିମାନା ହଏ। ଜୋରିମାନା ହେବା ପରେ ସେଠୁ ଗାଁରେ ଯାଇକି ସେଇଟା ବିଚାର ହେବ, କମିଟି ବସିବ, କମିଟି ବସିକିରି ଏଇଟା ଫାଇନାଲ ହଏ। ଗଡ଼ବାଣୀକିଲୋ ଜଙ୍ଗଲର ଅନ୍ୟ ଗୋଟିଏ ବିଶେଷତ୍ୱ ହେଉଛି ଏଥିରୁ ଆମଦାନୀ ହେଉଥିବା ସାମଗ୍ରୀର ସଂଗ୍ରହ ଓ ସୁଷମ ବଣ୍ଟନ। ଜଙ୍ଗଲରୁ ମହୁଲ ମଞ୍ଜି ଚାଦା ହୁଏ, ସେଇଟା ଘର ପିଛା ବାଣ୍ଟିକିରି ପାଳି ପ୍ରହରା କରିକି ତାକୁ ରକ୍ଷଣାବେକ୍ଷଣ କରିକି ଆଣିକିରି ତେଲ ଆକାରରେ କାର୍ଯ୍ୟକାରୀ କରାଯାଏ। ଏଇ ଗାଁର ଅଧିକାଂଶ ଅଧିବାସୀ ମାନେ ଗରିବ ଶ୍ରେଣୀ ଲୋକ ଥାନ୍ତି, ସେମାନେ ଚଳିବା ପାଇଁ ବହୁତ ଅସୁବିଧା, ତେଣୁ ଯାହାଦ୍ୱାରା କି ତେଲଟା ସାଧାରଣତଃ ପାଇଲେ ସେମାନେ 3 ମାସ କି 4 ମାସ ସେମାନେ ସେଥିରେ ଅତିବାହିତ କରନ୍ତି। ତାପରେ ତାପରେ ଆସେ ମହୁଲ ଫୁଲ, ମହୁଲ ଫଳ, ସେଥିରୁ ମଧ୍ୟ ମାସେ 2 ମାସ ଯାହା ହେଲେ ଲୋକମାନଙ୍କର ସାଧାରଣତଃ ଖାଲି ପାଟିକି ହାତ ହେଲା ଚଳିଲା ଭଳିଆ କେବଳ ସେମାନେ ଉପଭୋଗ କରନ୍ତି, କିନ୍ତୁ ଜଙ୍ଗଲର ପ୍ରକୃତ ମୂଲ୍ୟଟା ସେମାନେ ପାଇପାରନ୍ତି ନାହିଁ। ମହୁଲ ଓ ଟୋଲ ଅବଶ୍ୟ ଗଡ଼ବାଣୀକିଲୋ ଜନସାଧାରଣଙ୍କର ନିଜସ୍ୱ ସମ୍ପତ୍ତି, ତେବେ ଏହି ଜଙ୍ଗଲରେ ମିଳୁଥିବା ଅନ୍ୟ ଜଙ୍ଗଲଜାତ ସାମଗ୍ରୀ ଉପରେ ଆଖପାଖ ଗାଁର ଲୋକଙ୍କର ଅଧିକାର ମଧ୍ୟ ଥାଏ। ବିଶେଷ କରି ଆଦିବାସୀ ମହିଳାମାନେ ଏହି ଜଙ୍ଗଲରୁ ଚାରମଞ୍ଜି ସଂଗ୍ରହ କରି ନିଜର ପେଟ ପୋଷିଥାନ୍ତି। ଜଙ୍ଗଲ ଏଠି ଆମର ଗଡ଼ବାଣୀକିଲୋର ଯେଉଁ ଜଙ୍ଗଲ ଅଛି ଏଇଟା ସ୍ଥାନୀୟ ମହିଳାମାନଙ୍କ ପାଇଁ ବି କେତେକାଂଶରେ ଉପଯୋଗିତା ଏହାର ରହିଛି। କାରଣ ଏଠି ସ୍ତ୍ରୀ ଲୋକମାନେ ମୁଖ୍ୟତଃ ଯେଉଁମାନେ ଗରିବ ଶ୍ରେଣୀର ସ୍ତ୍ରୀ ଲୋକମାନେ ସେମାନେ ଜାଳେଣୀ କାଠ ପାଖଆଖ ଗାଁରେ ବିକ୍ରି କରନ୍ତି। ତା ବ୍ୟତୀତ କେତେକ ହରିଡ଼ା ଅଁଳା ବାହାଡ଼ା ଆଦି ଯେତେକ ଔଷଧ ପାଇଁ ସେଗୁଡ଼ାକ ସଂଗ୍ରହ କରିକି କିଛି କିଛି ବିକ୍ରି କରନ୍ତି। ବିଶେଷ କରି ମହୁଲ ତେଲ ପାଇଁ ମହୁଲ ଫଳ ଆଉ ମହୁଲ ଫୁଲ ସେଗୁଡ଼ା ବି ସଂଗ୍ରହ କରିକି ଛୋଟ ପିଲାମାନେ ଆଉ ମହିଳାମାନେ ବିକ୍ରି କରି କିଛି ପଇସା ରୋଜଗାର କରିପାରନ୍ତି। ଏମିତି କାଠ ଜାଳ ଏମିତି ଆଣୁଛୁ ଆଉ କେନ୍ଦୁ ପତ୍ର ଆଣୁଛୁ, ତାକୁ ବେପାର କରି ବିକିକିରି 5 ପଇସା ସଞ୍ଚିତ କରିକିରି ରଖୁଛୁ, 5 ପଇସା ଆମେ ସେଥିରୁ କିଣି ବିକିକିରି ଖାଉଛୁ। ଜଙ୍ଗଲଟା ରହିଲେ ଯେ ଖାଲି ବାଣିକିଲର ଉପକାର ହେଇପାରିବ ତା ବ୍ୟତୀତ ନୁହେଁ, କିନ୍ତୁ ସମସ୍ତ ପାଖାପାଖି ଅଞ୍ଚଳ ଏବଂ ଆମେ ମଧ୍ୟ ସେଥିରୁ ପତ୍ର ମଧ୍ୟ ବିଲରେ ଲଗେଇକିରି ସାର ବି ପାଇପାରୁଛୁ। ବିଗତ 50 ବର୍ଷ ଧରି ଗଡ଼ବାଣୀକିଲୋର ଅଧିବାସୀମାନେ ଯେଉଁ ଜଙ୍ଗଲ ସୁରକ୍ଷା କରିଆସିଛନ୍ତି ତା ପଛରେ ଜାଳେଣୀ କାଠର ଆବଶ୍ୟକତା ଏକ ବଡ଼ କାରଣ। ଗୋଚର ବ୍ୟବସ୍ଥା ଯେକୌଣସି ଜଙ୍ଗଲ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଗୋଚର ଜମି ନଥିଲେ ଗାଈଗୋରୁଙ୍କୁ ଚରାଇବା କଷ୍ଟକର ହୋଇପଡ଼େ। ସୁତରାଂ ଗଡ଼ବାଣୀକିଲୋରେ ରହିଛି ଗୋଚାରଣ ପାଇଁ ଏକ ସୁକଳ୍ପିତ ଯୋଜନା। ଗାଁର ପ୍ରାୟ 2500 ଗୃହପାଳିତ ପଶୁଙ୍କ ପାଇଁ ଜଙ୍ଗଲରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଛଡ଼ାଯାଇଛି। ଖାଲି ସେତିକି ନୁହେଁ, କେଉଁ ବାଟ ଦେଇ ଗାଈଗୋରୁ ଚରିବାକୁ ଯିବେ ସେ ରାସ୍ତା ମଧ୍ୟ ଚିହ୍ନଟ ହୋଇଛି। ଗୋଚର ଭଳି ଶବ ସଂସ୍କାର ପାଇଁ ଆବଶ୍ୟକ ହେଉଥିବା
କାଠ ସକାଶେ ମଧ୍ୟ ଗ୍ରାମବାସୀମାନେ ଉପଯୁକ୍ତ ବ୍ୟବସ୍ଥା କରିଆସିଛନ୍ତି। ଗଡ଼ବାଣୀକିଲୋର ପାରମ୍ପରିକ ଜଙ୍ଗଲ ସୁରକ୍ଷା ଓ ପରିଚାଳନା ସତରେ ଏକ ସଫଳ ପରୀକ୍ଷା। ଏଠି ନ୍ୟାୟ ଅଛି, ସମତା ଅଛି, ଅଛି ମଧ୍ୟ ପରସ୍ପର ପ୍ରତି ସହାନୁଭୂତି। ସମସ୍ତେ ଏଠି ଗୋଟିଏ ସ୍ୱରରେ କଥା କୁହନ୍ତି, କେହି ଏଠି ପ୍ରଭୁ ନୁହନ୍ତି କି ଭୃତ୍ୟ। ଏଠି କାହା ପ୍ରତି ଉପେକ୍ଷାର ପ୍ରଶ୍ନ ନାହିଁ କି ଅବହେଳାର। ବିବାଦ ସମାଧାନ କ୍ଷେତ୍ରରେ ଗ୍ରାମବାସୀମାନଙ୍କର ରହିଛି ଗୋଷ୍ଠୀଗତ ଅଙ୍ଗୀକାର। ନିଜ ନିଜ ଭିତରେ ସୃଷ୍ଟି ହେଉଥିବା ବିବାଦ ପାଇଁ ନା ସେମାନେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି ନା ଅଦାଲତର। ଆମର ସାଧାରଣତଃ ଜାଳି କାଠ ଆଣିଲା ପରେ ଆମେ ଯେଉଁ ପାଳି କରି କାଠ ଆଣିବାକୁ ଯାଉ, ସେଇଥିରେ ଲୋକ ଅଛନ୍ତି, କିଏ ଦେଖିଲା ଭଲ କାଠ ଅଛି ଏଠି ଖଣ୍ଡ ମୁଁ ଆଣିଦେବି, କିଏ ଜଣେ ତା ଭାଗରେ ପଡ଼ିଲା ଖରାପ କାଠ, ତେଣୁ ସିଏ ଆସି ଗାଁରେ ଆପତ୍ତି କରିବ ଯେ ମୁଁ ଆଜି ମୋ ପାଳିଟା ଯେଉଁ ପଡ଼ିଲା ମୋ ଆଗ ସମୟରେ କାଠ ଗୁଡ଼ା ଖରାପ ପଡ଼ିଲା, ମୋ ଆଗ ସମୟ ଆସି ଲୋକ ଆସି ହାଣିଦେଲେ, ଆମ ଗାର୍ଡ଼କୁ ମାନିଲେ ନାହିଁ, ତେଣୁ ଗାର୍ଡ଼ ଆସି କହିବା ସହିତ ତେଣୁ ଆମେ କମିଟି ଆଗେ ବସିଯାଉ, ବସିଯାଇ ସେ ଲୋକକୁ ଡାକୁ, ବାବୁ ତୁମେ କାହିଁକି ଏଇଭଳିଆ କଲେ, ଏମିତି କଲେ ତ ଜଙ୍ଗଲ ରହିବନି, ଆଜି ଆମେ ତ ସମୟ ହିସାବରେ ବାଣ୍ଟି ଦେଇଛୁ, ତୁମ ପାଖରେ ଯାହା ପଡ଼ିଲା ପାହିରେ ତୁମେ ଆଣିବ, ତାଙ୍କ ପାଖରେ ଯାହା ପଡ଼ିଲା ସିଏ ଆଣିବେ, ତୁମେ କାହିଁକି ତାଙ୍କ ପାଇଁ ଡେଙ୍ଗି ହାଣୁଛ। ନ ମାନିଲେ ତାକୁ ଆମେ ଜୋରିଆନା ଧାର୍ଯ୍ୟ କରୁ, ସେ ଜୋରିଆନା ସେ ଯେ ନ ଯିଏ ତାକୁ ମଧ୍ୟ ଆମେ ଗାଁ ସମୂହକୁ କଥାଟା ନେଇଯାଉ, ଯେତେବେଳେ ଏଗାର ଜଣିଆ କମିଟି ନ ମାନିଲେ ତାକୁ ବାଧ୍ୟ ଗାଁକୁ ନେଉ, ଗାଁ ବସିକି ତାର ନିଷ୍ପତ୍ତି କରାଯାଏ, ତେଣୁ ଯାହା କିଛି ଆମେ ନିଷ୍ପତ୍ତି ହୁଏ ଆମେ ଏଇ ଗାଁ ସମୟରେ ଯେ ଗଡ଼ବାଣୀକିଲୋ ଜଙ୍ଗଲର ସୁରକ୍ଷା ଓ ପରିଚାଳନା କ୍ଷେତ୍ରରେ କେତେକ ଦୁର୍ବଳତା ସାମ୍ନାକୁ ଆସେ। ଉଦାହରଣ ସ୍ୱରୂପ ଲିଙ୍ଗଭେଦ, ନାରୀ ଓ ପୁରୁଷଙ୍କର ସବୁ କଥା ଓ ନିଷ୍ପତ୍ତିରେ ସମାନ ଅଧିକାର ରହିବା କଥା, କିନ୍ତୁ ତା ରହୁନାହିଁ। ମହିଳାମାନଙ୍କୁ ମୁଖ୍ୟତଃ କମିଟିରେ ନିଆଯାଇନି, କାହିଁକି ଆଗରୁ ପୁରୁଷ ଲୋକମାନେ ଏସବୁ ଦେଖାଶୁଣା କରୁଥିଲେ, ତାପରେ ଲୋକମାନେ ସଭା, ଏ ଯେଉଁ ଗ୍ରାମ୍ୟ ସଭା ରହୁଛି ସେଥିରେ ତ ସାଧାରଣତଃ ଏ ଅଞ୍ଚଳରେ ମହିଳାମାନେ କେହି ଅଂଶଗ୍ରହଣ କରୁନାହାନ୍ତି, ଯଦିଓ ଏବେ ସବୁ ସରକାରୀ ଭାବରେ ସରପଞ୍ଚ ସମିତି ସବୁ ଏସବୁ ହେଉଛନ୍ତି, କିନ୍ତୁ ଗ୍ରାମ୍ୟ କମିଟିରେ ତାଙ୍କୁ ନିଆଯାଇନି ଏଯାବତ। ଗାଁରେ ଯଦି ଭବିଷ୍ୟତରେ ଏମିତି ନିଷ୍ପତ୍ତି କାହିଁ ଜଣାପଡ଼ୁନି, କାରଣ ପ୍ରତି ପରିବାରରେ ପାରିବାରିକ ନିଷ୍ପତ୍ତି ମୁଖ୍ୟତଃ ଘରର ଯିଏ ମୁଖ୍ୟ ତାଙ୍କରି ଅନୁସାରେ ଚଳେ। ଏଠି ଅନେକ ଯୌଥ ପରିବାର ଅଛି ଗାଁ ଭିତରେ, ସମସ୍ତେ ଜଣକୁ ମାନିକି ଚଳିଥାନ୍ତି ପରିବାର, ସେଇ ଯୋଗୁଁ ବୋଧେ ଆଉ ସ୍ତ୍ରୀ ଲୋକମାନଙ୍କ ଆବଶ୍ୟକତା ପଡ଼ୁନି। ଆଉ ଗଡ଼ବାଣୀକିଲୋ ଜଙ୍ଗଲର ସୁରକ୍ଷା ଓ ପରିଚାଳନା କ୍ଷେତ୍ରରେ ଗୋଟିଏ ବଡ଼ ଦୁର୍ବଳତା ହେଉଛି ଜଙ୍ଗଲରୁ ମିଳୁଥିବା ବନଜାତ ପଦାର୍ଥର ଉପଯୁକ୍ତ ବିକ୍ରି ବଟା। ପ୍ରାୟ ବର୍ଷକେ ଦୁଇ ତିନି ଥର ଆମେ ଜଙ୍ଗଲ କଟାକଟି କରୁ, ଏବଂ ଗୁଡ଼ିଏ ମହୁଲ ଗଛ ଅଛି, ମହୁଲରୁ ମହୁଲ ଫୁଲ ମଧ୍ୟ କିଛି ଆଦାୟ ମଧ୍ୟ କରାଯାଏ, ସେଗୁଡ଼ିକ ଆଉ ସେମିତି ଆମେ ନିଲାମ ତ ଦେଇପାରୁନୁ। ଗାଁ ଗହଳି ଲୋକ ଯିଏ ଯେଉଁଠି ପାଏ ସିଏ ତାକୁ ସ୍ତ୍ରୀ ଝିଅ ଠାରୁ ଆରମ୍ଭ କରି ସମସ୍ତେ ତାକୁ ଉଠେଇକି ଆଣନ୍ତି, ତାକୁ ଆଣିକି ମଧ୍ୟ ବିକ୍ରି କରନ୍ତି, କେହି ବା କେହି ଗୋରୁ ଖୁଆନ୍ତି, ବିଭିନ୍ନ ପ୍ରକାର ଏମିତି କରନ୍ତି। ତାପରେ ହରିଡ଼ା, ବାହାଡ଼ା, ଅଁଳା ଏଗୁଡ଼ିକ ଗଛ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ବହୁତ ଫଳ ଆସୁଛି, କିନ୍ତୁ ଆମେ ଠିକ୍ ଟାଇମ୍ରେ ତାକୁ ତୋଳିକି ଠିକ୍ ଟାଇମ୍ରେ ଆମେ କିଛି ସେଲିଂ କରିପାରୁନାହୁଁ। ଏଠି କୌଣସି ପ୍ରକାର ବିଜନେସକାରୀ ପାଖରେ ଆମର ନାହାନ୍ତି, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେଗୁଡ଼ିକ ରଖିଲେ ମଧ୍ୟ ସେ ରହିପାରୁନାହିଁ, ଏବଂ ଉପଯୁକ୍ତ ସମୟରେ ତୋଳା ହୋଇକି ବିକ୍ରି କରିବାର ସୁବିଧା ଆମ ଏଠି ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ଆମର ବ୍ୟବସାୟିକ ସୂତ୍ରପାତ ହୋଇଯାଆନ୍ତା ଲୋକମାନେ କିନ୍ତୁ ଉପକୃତ ହୁଅନ୍ତେ। ବସୁନ୍ଧରା ଦ୍ୱାରା କରାଯାଇଥିବା ଗୋଟିଏ ହିସାବରୁ ଜଣାପଡ଼େ, ଗଡ଼ବାଣୀକିଲୋ ଜଙ୍ଗଲରୁ ମିଳୁଥିବା ସାମଗ୍ରୀକୁ ଯଦି ଠିକ୍ ଭାବରେ ବିକ୍ରି କରାଯାଏ ତେବେ ଗାଁର ପ୍ରତ୍ୟେକ ପରିବାର ବର୍ଷକୁ ଅନ୍ୟୁନ 20,000-22,000 ଟଙ୍କା ରୋଜଗାର କରିପାରିବେ। ଏହିସବୁ ଅନ୍ତର୍ନିହିତ ଦୁର୍ବଳତା ସତ୍ତ୍ୱେ ଗଡ଼ବାଣୀକିଲୋର ଜନସାଧାରଣ ଏକଥା ପ୍ରମାଣିତ କରିପାରିଛନ୍ତି ଯେ ଜଙ୍ଗଲର ଅଭିବୃଦ୍ଧିରେ ଗ୍ରାମବାସୀଙ୍କ ଉନ୍ନତି, ନିଜ ବୁଦ୍ଧି ଓ ଜ୍ଞାନ ବଳରେ ଜଙ୍ଗଲର ଉତ୍ତମ ପରିଚାଳନା କରିବା, ଏସବୁ ଗଡ଼ବାଣୀକିଲୋ ଗ୍ରାମବାସୀଙ୍କର ଗୋଟିଏ ଗୋଟିଏ ସଫଳତା। ଦିନେ ଯାହା ଉଜୁଡ଼ା ଜଙ୍ଗଲ ଥିଲା ତାକୁ ଜଗିବା ଦ୍ୱାରା ଗଡ଼ବାଣୀକିଲୋ ଜଙ୍ଗଲ
ତା ନିଜର ସ୍ୱରୂପକୁ ଫେରିପାଇଛି। ଯେଉଁଠି ଦିନେ କେବଳ କଣ୍ଟାବୁଦା ଥିଲା, ସେଠି ଆଜି ଦେଖିବାକୁ ମିଳୁଛି ବିସ୍ତୃତ ସବୁଜିମା ଓ ଘଞ୍ଚ ଜଙ୍ଗଲ। ଆଉ ସେଇଥିପାଇଁ ଗଡ଼ବାଣିକିଲୋ ଜଙ୍ଗଲ ଆଜି ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ସତ କହିବାକୁ ଗଲେ ଜଙ୍ଗଲ ଏଠି ଜୀବନ ନୁହେଁ, ଏକ ଜୀବନାଦର୍ଶ।